ହାଏ, ଦିସ୍ ଇଜ୍ ଅଙ୍କିତ। ଆଜି କୃଷ୍ଣ ଲୀଳାରେ ଡବିଂ ଚାଲିଛି ଆଣ୍ଡ ମୁଁ କିଛି କହିବା ପୂର୍ବରୁ ଆଣ୍ଡ ସ୍ପେଶାଲି ଥ୍ୟାଙ୍କସ୍ ଜଣାଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଆଣ୍ଡ ମଳୟ ସାର୍ଙ୍କୁ, କାହିଁକିନା ସେ ଏଇ ଅପରଚୁନିଟି ମୋତେ ଦେଇଥିଲେ ଏ କୃଷ୍ଣ ଲୀଳାରେ ଏତେ ସୁନ୍ଦର ଚରିତ୍ରଟି କରିବା ପାଇଁ। ଆଣ୍ଡ ମୋ ଲାଇଫ୍ରେ ଯଦି ଗୋଟେ ବହୁତ ହି ଭଲ ଚରିତ୍ରକ ମୁଭିରେ ମୁଁ କରିଛି ବୋଲି ମୋତେ ଫିଲ୍ ହେଉଛି, ଇଣ୍ଟରନାଲ୍ ଫିଲ୍ ହେଉଛି, ସେଇଟା ହେଉଛି ଏଇ ମୁଭିରେ କୃଷ୍ଣ ଲୀଳାରେ। ଆଣ୍ଡ କୃଷ୍ଣ ଲୀଳାରେ ମାନେ କ'ଣ କହିବି, ତାର ଯେଉଁ ଚରିତ୍ରଟି ଅଛି ସେଇଟା ବହୁତ ହି ଡିଫରେଣ୍ଟ ଆଣ୍ଡ ସରପ୍ରାଇଜିଂ କ୍ୟାରେକ୍ଟର ଗୋଟେ ଅଛି ଏଇ ମୁଭିରେ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଅଶ୍ୱିନ ଭାଇଙ୍କ ସହିତ ମୁଁ ଅଲରେଡ଼ି କାମ କରିଥିଲି, ଏଥିରେ ଅଶ୍ୱିନ ଭାଇ ଡାଇରେକ୍ସନ୍ ଦେଇଛନ୍ତି। ଅଶ୍ୱିନ ଭାଇ ସହିତ ପ୍ରିଭିୟସ୍ଲି ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି, ଆପଣ ଦେଖିଥିବେ, ଏଥିରେ ବି କାମ କଲି ମୁଁ, ଯେମିତି ସେଥିରେ ଯେତିକି ମାନେ ଶିଖିବାକୁ ପାଇଥିଲି ଏଥିରେ ଆହୁରି କିଛି ଶିଖିବାକୁ ପାରିଲି। ଆଉ ମାନେ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ମୁଭିଟି ଥରେ ଆପଣ ଦେଖିବେ, ଗୋଟେ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ହେଇଛି। ମାନେ ମୁଁ ଯେତିକି ଆଜ୍ ୟୁଜୁଆଲ୍ ଷ୍ଟୋରି ଆଜି ପର୍ଯ୍ୟନ୍ତ ଦେଖିଛି, ଆଜ୍ ୟୁଜୁଆଲ୍ ଷ୍ଟୋରି ଯେତେ ପର୍ଯ୍ୟନ୍ତ ଶୁଣିଛି, ଏଇ ଷ୍ଟୋରିଟି ପୁରା ସବୁଠୁ ଡିଫରେଣ୍ଟ ଲାଗିବ ଆପଣମାନଙ୍କୁ, କାରଣ ଗୋଟେ ବହୁତ ହି ସୁନ୍ଦର ଗପଟିଏ। ଆଉ ଏ ଗପଟି ଦେଖିବାକୁ ଯେତିକି ସୁନ୍ଦର ଲାଗିବ, ଶୁଣିବା ପାଇଁ ବି ସେତିକି ସୁନ୍ଦର ଲାଗିବ। ଆଉ ଆଜିକାଲି ଅଡ଼ିଏନ୍ସମାନଙ୍କ ପାଇଁ ଗୋଟେ ନୂଆ ମସଲା ନେଇକି ଆସୁଛି ୟେମି ଫିଲ୍ମସ୍। ଡ୍ୟୁରିଂ ସୁଟିଂ ମାନେ ମୋ କୋଆର୍ଟିଷ୍ଟ ଯେମିତିକି ଅମ୍ଲାନ ଆଉ ଅନୁଭା ଜ୍ୟୋତିଅପା, ଏମାନେ ତ ବହୁତ ହି କୋପରେଟିଭ୍ ଅଛନ୍ତି, ବହୁତ କୋପରେଟିଭ୍। ତାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କରିବାକୁ ଚାନ୍ସ ପାଇଲି, ଅମ୍ଲାନ ସହିତ ଆଗରୁ ଗୋଟେ କାମ କରିଥିଲି, ଫିର୍ ବି ଏଥିରେ ଗୋଟେ ଭିନ୍ନ କାଇଣ୍ଡର ଚରିତ୍ର, ଯେହେତୁ ଭିନ୍ନ କାଇଣ୍ଡର ଏକ୍ସପିରିଏନ୍ସ ହେଲା ସମସ୍ତଙ୍କ ସହିତ, ସେମାନେ ଏତେ କୋପରେଟିଭ୍, ତାଙ୍କ ସହିତ କାମ କରିକି ମୋତେ ବି ବହୁତ ଖୁସି ଲାଗିଲା, ହୋପ୍ଫୁଲି ତାଙ୍କୁ ବି ବହୁତ ଖୁସି ଲାଗିଥିବ କାମ କରିକି। ଏନିୱେଜ୍, ଏ ସିନେମାଟି ବହୁତ ଜଲ୍ଦି ଆପଣଙ୍କ ମାନେ ସିନେମା ହଲ୍କୁ ଆସୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫର୍ ଲେଟେଷ୍ଟ ଅପଡେଟ୍ ଅଫ୍ କୃଷ୍ଣ ଲୀଳା, ପ୍ଲିଜ୍ ସବସ୍କ୍ରାଇବ୍ ୟେମି ଫିଲ୍ମସ୍। ସେଥିରେ ଯାହା ବି କୃଷ୍ଣ ଲୀଳାର କି ଅପକମିଂ ଯେତିକି ମୁଭି ଅଛି ସବୁଥିରେ ଅପଡେଟ୍ସ ଆସିଯିବ, ଆପଣମାନେ ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ନୂଆ ଫିଲ୍ମସ୍ର ଅପଡେଟ୍ ସେଥିରେ ପାଆନ୍ତୁ। ସୋ ଆଣ୍ଡ ସ୍ପେଶାଲି ଥ୍ୟାଙ୍କସ୍ ଟୁ ଏଭ୍ରି ୱାନ୍ ୟେମି ଫିଲ୍ମସ୍ ଆଣ୍ଡ ପୁରା ହୋଲ୍ ଟିମ୍କୁ ମୁଁ ଥ୍ୟାଙ୍କସ୍ ଜଣାଉଛି। ବାଏ।